ଜୁଆ ଖେଳ ଏକ ଅସାମାଜିକ କାର୍ଯ୍ୟ ହୋଇଥିଲେ ବି ଏଥିପ୍ରତି ପୁଲିସ ପ୍ରଶାସନ ଠିକ୍ ଭାବରେ ଦୃଷ୍ଟି ଦେଉନାହାନ୍ତି, ଫଳରେ ଜୁଆଡ଼ିମାନଙ୍କ ପାଇଁ ଏହା ପୌଷମାସ ହେଉଥିବା ବେଳେ କିଛି ପରିବାର ପାଇଁ ଏହା ସର୍ବନାଶର କାରଣ ପାଲଟୁଛି। ଏପରିକି ଏହି ଖେଳରେ ଜୁଆ ଖେଳର ମାଲିକମାନେ ଲୁଟି ନେଇ ମାଲାମାଲ ହେଉଥିବା ବେଳେ ଖଟିଖିଆ ଗରିବ ଆଦିବାସୀ ଲୋକମାନେ ବିଶେଷ ଭାବରେ ପ୍ରଭାବିତ ହେଉଛନ୍ତି, ଯାହାକି ବହୁ ସମୟରେ ଜୁଆ ଖେଳରେ ଟଙ୍କା ପଇସା ହାରିଯାଇ ନିଶାସକ୍ତ ଅବସ୍ଥାରେ ଲୋକମାନେ ଘରକୁ ଫେରୁଛନ୍ତି ଆଉ ସ୍ତ୍ରୀ ପିଲାମାନଙ୍କ ଉପରେ ଅମାନୁଷିକ ଭାବେ ଅତ୍ୟାଚାର କରୁଛନ୍ତି। ତେବେ ଏହି ଜୁଆ ଖେଳର ପସରା ବିଶେଷ କରି ମୟୂରଭଞ୍ଜ ଜିଲ୍ଲା ବିଭିନ୍ନ ବ୍ଲକରେ ଦେଖିବାକୁ ମିଳୁଛି, ଯାହାକି ଝାରପୁଖରିଆ ଥାନା ଅଞ୍ଚଳର ଗୁରୁବାର ସାପ୍ତାହିକ ହାଟ ଜୁକା ନିକଟରେ ଏହି ଜୁଆ ଖେଳର ଆସର ଜମୁଛି। ଆଉ ମଙ୍ଗଳବାର ଦିନ ବମ୍ବେ ଛକ ସାପ୍ତାହିକ ହାଟରେ କୁକୁଡ଼ା ଲଢ଼େଇ ସହିତ ଏହି ଜୁଆ ଖେଳ ଚାଲୁଛି। ତେବେ କେବଳ ଏହି ସ୍ଥାନଗୁଡ଼ିକରେ ନୁହେଁ, ପାଟକିଆ, ଜର୍କି, ସାରସକଣା, ସେଲଫୁଡ଼ି ଓ ବାଙ୍ଗ୍ରିପୁଷି ଥାନା ଅନ୍ତର୍ଗତ ଚନ୍ଦନପୁର ନିକଟରେ ଏହି ଜୁଆ ଖେଳ ହେଉଥିବା ନଜରକୁ ଆସୁଛି। ତେଣୁ ଏଥିପ୍ରତି ସ୍ଥାନୀୟ ପୁଲିସ ପ୍ରଶାସନ ଦୃଷ୍ଟି ଦେବାକୁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି, କାହିଁକିନା ଏହି ଜୁଆ ଖେଳ ଫଳରେ ଅଞ୍ଚଳରେ ଚୋରି ଡକାୟତି ବଢ଼ିବା ସହିତ ବହୁ ପରିବାର ମଧ୍ୟରେ ଅଶାନ୍ତି ସୃଷ୍ଟି ହେଉଛି। ସତରେ ଏହା ତ ଆମେ ସବୁ ଜାଗାରେ ଦେଖୁଛୁ, ହାଟ ବାଟ ମେଳା ରାତି ଦିନ ପ୍ରାୟ ଜୁଆ ଖେଳ ଅବାଧରେ ଚାଲିଛି। ଯେପରି ସରକାର ଏହାକୁ ସ୍ୱୀକୃତି ଦେଇଛନ୍ତି କି ଆଇନରେ ଅଛି ବୋଧେ ଜୁଆ ଖେଳ କରିବା ପାଇଁ, ଏହାଦ୍ୱାରା ଯେ ସମାଜରେ କେତେ କ୍ଷତି ହେଉଛି, କେତେ ପରିବାର ଉଜିଡ଼ି ଯାଉଛି, ସବୁଦିନ ଘରେ ଝଗଡ଼ା ହେଉଛି, ତା ପାଇଁ ଯଦି ଏହା ପାଇଁ ଆଇନ ନାହିଁ, ଆଇନ ଆଣନ୍ତୁ, ନହେଲେ ଏହା ଉପରେ କଟକଣା ଲଗାନ୍ତୁ, ନଚେତ୍ ଆଗାମୀ ପିଢ଼ି ତ ନିଶ୍ଚିତ ଖରାପ ହେବେ ଆଉ ସମାଜରେ ଏହାର ମାନେ ବହୁତ ବଡ଼ ଖରାପ ପ୍ରଭାବ ପଡ଼ୁଛି। ସରକାରଙ୍କୁ ନିବେଦନ ଏହା ଉପରେ ଟିକେ ନଜର ରଖନ୍ତୁ, ଖାଲି ଏଠି ବୋଲି ନୁହେଁ, ଆମ ସାରସୁଣା ବ୍ଲକ୍ କଥା କହୁନି, ସାରସୁଣା ଥାନା ଏରିଆ କଥା କହୁନି କି ଝାରପୁଖିଆ ଥାନା ଏରିଆ କହୁନି, ବାଙ୍ଗିରିପୋଷିରେ ବାରମ୍ବାର ଗଣମାଧ୍ୟମରେ ବାହାରୁଛି, ପୋଷ୍ଟ କରୁଛନ୍ତି, ସବୁ ଜାଗାରେ ଏଭଳିଆ ହେଉଛି, ଅବାଧ ଚାଲିଛି। କ'ଣ ପାଇଁ ଏହା ପରୋକ୍ଷରେ କ'ଣ ଆମର ଥାନା ଅଧିକାରୀମାନେ ସେମାନେ କୌଣସି କିଛି ତାଙ୍କର ସ୍ୱାର୍ଥ ରହିଛି କି? ନିଶ୍ଚିତ ଥିବ, ନହେଲେ କ'ଣ ପାଇଁ ଅବାଧରେ ଚାଲିଛି? ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଆଜି ପରିବାରରେ ଅଧିକାଂଶ ପରିବାର ଅଶାନ୍ତି ବହୁତ, ଏହା ଉପରେ ସମସ୍ତ ଲୋକ ତ ସ୍ୱର ଉଠାଇବେନି, କିନ୍ତୁ ଆମେ ସମାଜସେବୀ ହିସାବରେ ସମାଜର ମଙ୍ଗଳ ପାଇଁ ଆମେ ସ୍ୱର ଉଠାଉଛୁ। ସରକାର କିଛି ପଦକ୍ଷେପ ନିଅନ୍ତୁ ଏବଂ ଥାନା ଅଧିକାରୀମାନେ ଏହା ଉପରେ ନଜର ରଖନ୍ତୁ। ମୟୂରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଠଙ୍କ ରିପୋର୍ଟ, କୋଣାର୍କ ଲାଇଭ।